ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଯେପରି ଆଜିର ଦିନରେ December 20, 2023 ଆପଣଙ୍କର 4,166 ଶିକ୍ଷକଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର, ଯେଉଁଟାକି ଆପଣଙ୍କର ଓଡ଼ିଶାର କଳିଙ୍ଗ ହକି ଷ୍ଟାଡିୟମରେ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଖ୍ୟତଃ ଏଇ ଭିଡ଼ିଓର କହିବା ପାଇଁ ମୁଁ ଚାହୁଁଛି ଯେ ଆସନ୍ତା ସମୟରେ ଅପକମିଂ 2024 କ'ଣ ସବୁ ଶିକ୍ଷକ ନିଯୁକ୍ତି ଆସିବ, ଯେ ହାଇସ୍କୁଲରେ କେତେ ପଦବୀ ଆସିବାର ଚାନ୍ସ ଅଛି, ଆଦର୍ଶ ବିଦ୍ୟାଳୟରେ କେତେ ଅଛି, PGT ପୋଷ୍ଟ ପାଇଁ କେତେ ନିଯୁକ୍ତି ଅଛି, ଯେଉଁ ଆଶାୟୀମାନେ ଚାକିରି ନ ପାଇକି ହତାଶ ହୋଇଯାଇଛନ୍ତି ସେମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତିରେ କ'ଣ ସମସ୍ତ ମୁଡ୍ ଅଛି ଏବଂ କ'ଣ ନିଯୁକ୍ତି ସବୁ ଆସିବ ତା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ଦେଖିବେ ବର୍ତ୍ତମାନ ସମୟରେ କ'ଣ କରାଗଲା ନା, ଆପଣଙ୍କର ଯେଉଁଟାକି TGT ରହିଛନ୍ତି ଆପଣଙ୍କ ଟୋଟାଲ୍ ଉପରେ 3,714 ଜଣ ଏବଂ PET ରହିଛନ୍ତି 452 ଜଣ। ଟୋଟାଲ୍ ଉପରେ ଆପଣଙ୍କୁ ଯଦି ଦେଖିବା ପାଇଁ ପଡ଼ିବ ତେବେ 4,166 ଶିକ୍ଷକଙ୍କୁ ଆଜିର ଦିନରେ ନିଯୁକ୍ତି ପ୍ରଦାନ କରାଗଲା ଏବଂ ଏହା ସହିତ ବର୍ତ୍ତମାନ ସମୟରେ 20,000 JT ନିଯୁକ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି ଏବଂ ଆପଣଙ୍କର ଜାନୁଆରୀ ମାସ ଲାଷ୍ଟ ସହ JT ମାନଙ୍କୁ ମଧ୍ୟ ଆପଣଙ୍କର ଦିଆଯିବ, ଯେଉଁଠିକି ଆପଣଙ୍କର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର। ଏଇଟା ଥିଲା ତ ବର୍ତ୍ତମାନ ସମୟରେ ନିଯୁକ୍ତି କଥା। ଏବଂ ଏହାପରେ ସବୁଠୁ ଗୋଟେ ମୁଖ୍ୟ କଥା ରହିଛି OPSC ମାଧ୍ୟମରେ 367 ପୋଷ୍ଟର ଆପଣଙ୍କର ନିଯୁକ୍ତି ଆସିବ। ଏଇଟା ଆପଣ ଅପକମିଂ ଟାଇମରେ, ଏଇଟା ଆପଣଙ୍କର ବର୍ତ୍ତମାନ ପୋଷ୍ଟ ଆସିନାହିଁ ଏବଂ ଯେଉଁ ରହିଛି 367 ପୋଷ୍ଟ ରହିଛି ଏଇଟା ଆପଣଙ୍କର PGT ପୋଷ୍ଟ ଆସିବ, ରେଗୁଲାର PGT ପୋଷ୍ଟ ରହିବ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ ରହିବ BED ସହିତ PG, ଯେଉଁଟାକି ଆପଣଙ୍କର PGT ଏଇଟା ଅପକମିଂ। ଏବଂ ବର୍ତ୍ତମାନ ସମୟରେ କେତୋଟି ନା 555 PGT ପୋଷ୍ଟ ପାଇଁ SSB ମଧ୍ୟ ଏକ୍ଜାମ ସରାଇ ସାରିଛି, କାଉନସିଲିଂ କେବଳ ବାକି ଅଛି। ତେବେ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ସବୁଠୁ ଗୋଲ୍ଡେନ୍ ଅପରଚୁନିଟି ରହିଲା ଯେ 367 PGT ପୋଷ୍ଟ ଆସିବ, ଯେଉଁଟାକି OPSC ମାଧ୍ୟମରେ ରେଗୁଲାର ବେସିସ୍ରେ ନିଯୁକ୍ତି କରିବ। ଏବଂ ସେକେଣ୍ଡ ପୋଷ୍ଟ କ'ଣ ରହୁଛି, ଦେଖନ୍ତୁ ଆମେ ଯଦି ଦେଖିବା ଯେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଫୁଲି ଗଭର୍ଣ୍ଣମେଣ୍ଟ ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ାକ ମାନେ କଲେଜ ଗୁଡ଼ାକରେ ମଧ୍ୟ ପୋଷ୍ଟ ଆସିବ, ଯେଉଁଟାକି 488 କ୍ୟାଟାଗୋରୀରେ ଯେଉଁ କଲେଜ ଗୁଡ଼ାକ ରହିଛି, ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ ଫୁଲି ଏଡେଡ୍ କଲେଜ, ସେଥିରେ ଆପଣଙ୍କର ନିଯୁକ୍ତି ଆସିବା ପାଇଁ ଯାଉଛି। ଏବଂ ସେଇ ନିଯୁକ୍ତିରେ ଆପଣଙ୍କର ଫେଜ୍ ୱାଇଜ୍ ଆପଣଙ୍କ ନିଯୁକ୍ତି ଆସିବ, ଯେଉଁଟାକି ଟୋଟାଲ୍ ଉପରେ ଆପଣଙ୍କର କେତୋଟି ପୋଷ୍ଟ ରହିଛି ନା 1543 ପୋଷ୍ଟ ରହୁଛି ଏବଂ ବର୍ତ୍ତମାନ 555 PGT ପାଇଁ ମଧ୍ୟ ଆପଣଙ୍କର ଫାଷ୍ଟ ଫେଜ୍ରେ ଆପଣଙ୍କର କରାଯାଇଛି। ତେବେ ଯଦି ଆପଣ ଦେଖିବେ ଆପଣଙ୍କୁ ପାଖାପାଖି 1,000 PGT ପୋଷ୍ଟ ଆପଣଙ୍କର ମଧ୍ୟ ଆସିବ। ଦେଖନ୍ତୁ OPSC ମାଧ୍ୟମରେ ଆପଣଙ୍କର ଆସିବ 367 PGT ପୋଷ୍ଟ ଏବଂ SSB ମାଧ୍ୟମରେ ମଧ୍ୟ ଆପଣଙ୍କୁ ଆହୁରି 1,000 PGT ପୋଷ୍ଟ ଆସିବାର ସମ୍ଭାବନା ରହିଛି, ଯେଉଁଟାକି ଆପଣଙ୍କୁ 2024 ଦେଖିବା ପାଇଁ ମିଳିବ ଦୁଇଟି ଯାକ ନିଯୁକ୍ତିର ନୋଟିଫିକେସନ। ଦେନ୍ ଏହା ପରେ ଆପଣଙ୍କର ଆହୁରି ମଧ୍ୟ PGT ପୋଷ୍ଟ ରହୁଛି। PGT ପୋଷ୍ଟ କ'ଣ ରହୁଛି ନା, PGT ଯେଉଁ ଅପଗ୍ରେଡେଡ୍ ହାଇସ୍କୁଲ ଗୁଡ଼ାକରେ କ'ଣ କରନା, ଅପଗ୍ରେଡେଡ୍ ହାୟର ସେକେଣ୍ଡାରୀ ସ୍କୁଲ ଖୋଲାଗଲା, ସେଥିରେ ମଧ୍ୟ ଆପଣଙ୍କର ପାଖାପାଖି 63 ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଖୋଲାଯାଇଛି ସେଥିରେ ମଧ୍ୟ ଆପଣଙ୍କର ନିଯୁକ୍ତି ମିଳିବ। ଏବଂ ସେଥିରେ କେତୋଟି ପୋଷ୍ଟ ରହିବ ନା, ଆପଣଙ୍କର PGT ପୋଷ୍ଟ ଆସିବ କେତୋଟି ନା 384 ଯେଉଁ ପୋଷ୍ଟ ଆସିବ ସେ ପୋଷ୍ଟକୁ ମଧ୍ୟ ଆପଣଙ୍କର କିଏ ଫିଲଅପ୍ କରିବ ନା, OPSC ମାଧ୍ୟମରେ। ତେବେ ଆପଣ ଦେଖନ୍ତୁ ବ୍ୟାକ୍ ଟୁ ବ୍ୟାକ୍ PGT ପୋଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଟିଚିଂ ପୋଷ୍ଟ। ଦେନ୍ ଆପଣଙ୍କୁ ଏହା ପରେ ଆଉ ଗୋଟେ ମୁଖ୍ୟ କଥା ଆସୁଛି, ଯେଉଁଟାକି ଅନ୍ୟ ଦୁଇଟି ପୋଷ୍ଟ, ଯେମିତି ଆପଣଙ୍କର କ'ଣ ରହିଛି ନା LTR ରହିଛି ଆପଣଙ୍କର, ଦେଖନ୍ତୁ ଏହା ବ୍ୟତୀତ ଆହୁରି ପୋଷ୍ଟ ରହୁଛି, LTR ରହୁଛି, ଦେନ୍ ଆଦର୍ଶ। ଆମେ ପ୍ରଥମେ ଦେଖିବା ଆଦର୍ଶ ବିଦ୍ୟାଳୟ,
ଦେଖନ୍ତୁ ଯଦି ଆପଣ ଦେଖିବେ ଆଦର୍ଶ ବିଦ୍ୟାଳୟ କଥା, ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର 2749ଟି ଶିକ୍ଷକ ପଦବୀ ଫାଙ୍କା ଅଛି ଏବଂ ଅଣଶିକ୍ଷକ ପଦବୀ ଆପଣଙ୍କର 753 ବାକି ଅଛି। ଯଦି ଦେଖିବେ ଆପଣଙ୍କର ଏଇ ଯେଉଁ 2700 ଆପଣଙ୍କର 2749 ପୋଷ୍ଟ ବାକି ଅଛି, ଏଇଟା ଆପଣଙ୍କର ଟିଚିଂ ପୋଷ୍ଟ ଅଛି, ପିଜିଟି ଆଉ ଟିଜିଟି ପୋଷ୍ଟ ରହିଛି। ଏହାକୁ ମଧ୍ୟ ଆପଣଙ୍କୁ 2024 ମସିହାରେ ନୋଟିଫିକେସନ ଆଦର୍ଶ ବିଦ୍ୟାଳୟରେ ପାଇବେ ଏବଂ ଆପଣଙ୍କର ଅଣଶିକ୍ଷକ ନିଯୁକ୍ତି ମଧ୍ୟ ଆପଣ ସମ୍ଭାବନା ରହିଛି ଏବଂ ତାହା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏବଂ ଏହାପରେ ଆସୁଛି ଆପଣଙ୍କର LTR, ଯେଉଁଟାକି ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟ, ଯେଉଁଥିରେ କି ଆପଣଙ୍କର 6000, ଯେଉଁଟାକି 225 ପୋଷ୍ଟ ଆପଣଙ୍କର, ଏଇଟା ମଧ୍ୟ 2024 ମସିହାରେ ଆପଣଙ୍କୁ ନିଯୁକ୍ତି ଦେଖିବା ପାଇଁ ମିଳିବ। ଯେଉଁଟାକି ବର୍ତ୍ତମାନ ସମୟରେ ଯଦି ଆପଣ ଭରସା ଭାଙ୍ଗି ଦେଇଛନ୍ତି, ଦେନ୍ ଆପଣମାନେ କନଫର୍ମ ରୁହନ୍ତୁ ଯେ ଆପଣଙ୍କର SSB TGT ଆପଣଙ୍କର 2064 ପୋଷ୍ଟ ଏଇଟା ଆସିବ। LTR ଆପଣଙ୍କର LTR ପୋଷ୍ଟ ଆପଣଙ୍କର ଯେତିକି ରହିଛି, ଯେଉଁଟାକି ଆପଣଙ୍କର କେତେ ରହିଛି ନା 6025, 6025 ଏ ପୋଷ୍ଟ ଆସିବ। ଏବଂ ଆପଣଙ୍କର PGT ପୋଷ୍ଟ ଆପଣଙ୍କର 1000 ଗୋଟେ ଫେଜ୍ରେ ରହିଛି 367 ଏବଂ ଆଉ ଗୋଟେ ଫେଜ୍ରେ ରହିଛି 380, ଏ ସମସ୍ତ ପୋଷ୍ଟ ଆସିବାର ଅଛି। ଏବଂ ଏହା ସହିତ ୱେଭିଏସ୍ରେ ଆପଣଙ୍କର ୱେଭିଏସ୍ରେ ମଧ୍ୟ କେତେ ନା 2749 ପୋଷ୍ଟ ମଧ୍ୟ ଆସିବ। ଦେଖନ୍ତୁ ଏଗୁଡ଼ିକ କେବଳ ଟିଚିଂ ପୋଷ୍ଟ, ଏହା ସହିତ ଜେଟି ସେକେଣ୍ଡ ଫେଜ୍ରେ ଆପଣଙ୍କୁ କେତେ ଆସିବ ନା 20000 ଭେକେନ୍ସି। ତେବେ ବର୍ତ୍ତମାନ ସମୟରେ ଅପକମିଂ 2024ରେ ଯେତେ ସମସ୍ତ ଶିକ୍ଷକ ନିଯୁକ୍ତି ଆସିବ ସମସ୍ତ ସୂଚନା ଆପଣଙ୍କ ପାଖରେ ରହିଲା ଏବଂ ଆପଣମାନଙ୍କର କେବଳ ଗୋଟିଏ ଜିନିଷ ଆବଶ୍ୟକ, ଧୈର୍ଯ୍ୟ ଏବଂ ପ୍ରିପାରେସନ। ଯଦି ଆପଣ ପ୍ରିପାରେସନ କରିବେ ନାହିଁ, ଆପଣଙ୍କୁ 1 lakh ପୋଷ୍ଟ ମଧ୍ୟ ଆସିଲେ ଆପଣଙ୍କୁ ସେଥିରେ ପୋଷ୍ଟ ମିଳିବାର ସମ୍ଭାବନା ନାହିଁ। ତେଣୁ ସେଥିପାଇଁ ଯେହେତୁ ଏଇଟା ଇୟର୍ ଏଣ୍ଡ ହେଇଯାଉଛି 2023, ସେଥିପାଇଁ ମୁଁ ଆପଣଙ୍କୁ ସବୁ ପୋଷ୍ଟ କହି ରଖିଲି। ୱେଭିଏସ୍ରେ ମଧ୍ୟ 2749 ପୋଷ୍ଟ ବାକି ଅଛି, ଜେଟି ସେକେଣ୍ଡ ଫେଜ୍ରେ ଆପଣଙ୍କର 20000 ପୋଷ୍ଟ ଆସିବ, SSB TGT 2064 ପୋଷ୍ଟ ଆସିବ, LTRରେ ଆପଣଙ୍କର 6000 ମାନେ 25ଟି ପୋଷ୍ଟ ଆସିବ, PGT ଫେଜ୍ ୱାଇଜ୍ 1000 ପୋଷ୍ଟ ଫାଙ୍କା ଅଛି, ଦେନ୍ ଆପଣଙ୍କ 367 ଫାଙ୍କା ଅଛି ଏବଂ ଆପଣଙ୍କ 380 ପୋଷ୍ଟ ଫାଙ୍କା ଅଛି। ଏବଂ ଏହି ସମସ୍ତ ପୋଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ 2024 ମସିହାରେ। ସେଥିପାଇଁ ଆପଣ ପ୍ରିପାରେସନ କରନ୍ତୁ। ଏହି ପୋଷ୍ଟ ପାଇଁ କେବଳ କେଉଁମାନେ ଏଲିଜିବୁଲ, ବିଏଡ୍ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ବିଏଡ୍ CT ଏବଂ +3 ଏବଂ PG, ବିଏଡ୍ ସହିତ PG ବା ଆପଣଙ୍କର +3 କିମ୍ବା CT, ଏହି ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏହି ସମସ୍ତ ଭେକେନ୍ସି ରହିବ, ଟିଚିଂ ପୋଷ୍ଟ ରହିବ ନିଶ୍ଚିନ୍ତ ଭାବରେ। ଏଇଥିପାଇଁ ଆପଣ ପ୍ରିପାରେସନ କରନ୍ତୁ। ଆଦୌ ବି ଧୈର୍ଯ୍ୟ ହରା ହୁଅନ୍ତୁନି, ଭାବନ୍ତୁନି ଯେ ନିଜ ଫ୍ରେଣ୍ଡସ୍ ପାଇଗଲେ। 2023 ମସିହାରେ ସେମାନଙ୍କୁ ହକି ଷ୍ଟାଡିୟମରେ ୱେଲକମ୍ କରାଗଲା, ବଟ୍ ଆପଣମାନଙ୍କ ପାଇଁ ମଧ୍ୟ ଅପକମିଂ ସମୟରେ ଢେର ସାରା ନିଯୁକ୍ତି ବାକି ଅଛି। ଆପଣ ମଧ୍ୟ ସେଥିପାଇଁ ଆଜିଠୁ ଷ୍ଟ୍ରାଟେଜି ଫଲୋ କରି ପ୍ରିପାରେସନ ଆରମ୍ଭ କରନ୍ତୁ। ଦେଖନ୍ତୁ ଏଇ ଥିଲା ଡିଟେଲ୍ସ ଇନଫର୍ମେସନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଥ୍ୟାଙ୍କ ୟୁ।